ଯେ ତୁମେ ମୋତେ ଆଜି କ'ଣ ଦେଇଛ। ସ୍ତ୍ରୀ ତ ସ୍ୱାମୀ ପାଇଁ ଆଜି ଅନେକ କରିକି ବି ସ୍ୱାମୀ ପାଖରେ ଅନେକ ଗୁଡ଼ିଏ ଅଶାନ୍ତି। କିନ୍ତୁ ଦେଖନ୍ତୁ ଠାକୁରଙ୍କର ଅଭିବ୍ୟକ୍ତିଟା କେମିତି ଶ୍ରୀ ଶ୍ରୀ ବଡ଼ମାଙ୍କ ପ୍ରତି। କାହିଁକି ନା ବଡ଼ମା ତାଙ୍କର ଯିଏ ପ୍ରିୟ, ଠାକୁରଙ୍କର ଯିଏ ପ୍ରିୟ, ନିଜ ବାପା ମା ପରିବାର ପରିଜନଙ୍କର ସେବାରେ ଅତନ୍ଦ୍ର ପ୍ରହରୀ, ବ୍ୟତିକ୍ରମ ନାହିଁ। ଆଶା କରେ, ଠାକୁର କହୁଛନ୍ତି, ଆଶା କରେ ଏହିପରି ବିନା ପ୍ରତିଦାନରେ ପତ୍ର ଲେଖି ସୁଖୀ କରିବାକୁ ଭୁଲିବନି। କହୁ ବି ଛନ୍ତି ସେପଟେ ପୁରୁଷର ସ୍ୱଭାବକୁ ବ୍ୟକ୍ତ କରିବାକୁ ଯାଇ କହୁଛନ୍ତି ଯେ ଏଇ ମୁଁ ହୁଏତ ବେଶୀ ସମୟ ଦେଇପାରିବିନି, ତମେ ହୁଏତ 10ଟା ଚିଠି ଲେଖିପାର, ମୁଁ ହୁଏତ ଗୋଟାଏ ଚିଠିର ରିପ୍ଲାଏ ବି ନ ଦେଇପାରେ, ତଥାପି କିନ୍ତୁ ମନ ଦୁଃଖ କରିବନି। ତାମାନେ ପ୍ରତ୍ୟାଶା ପୀଡ଼ିତ ମନୋଭାବ ହବନି। ଯେ ସେବା କରେ ସେ ସେବା କରି ଚାଲେ ୱିଦାଉଟ୍ ଏନି ଏକ୍ସପେକ୍ଟେସନ। ଆଜି ଆମେ ପ୍ରତିଟି ସେବା ଭିତରେ ଗୋଟେ ଆଶା ବାନ୍ଧି ଦଉଛେ, ମୁଁ ଏଇଟା କଲି ମୋ ପାଇଁ କଣ କଲ, ମୁଁ ସେଇଟା କଲି ମୋ ପାଇଁ କଣ କଲ। ପ୍ରତିଟି ସ୍ତ୍ରୀ ପାଖରେ ଗୋଟେ ବିରାଟ ବଡ ଚିଠା ଅଛି ଏବଂ ସବୁ ସ୍ତ୍ରୀ ଏଇଆ ଭାବନ୍ତି। ମୁଁ ବେଳେ ବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଆକ୍ଚୁଆଲି ସବୁ ପୁରୁଷ ଗୁଡାକ ସେଇଆ ନା ସବୁ ସ୍ତ୍ରୀ ହିଁ ଏତେ ମହାନ। ପ୍ରତିଟି ସ୍ତ୍ରୀ ତାର ସ୍ୱାମୀକୁ କୁହେ, ମୁଁ ବୋଲି ତମକୁ ସମ୍ଭାଳିଛି, ଆଉ କିଏ ହେଇଥିଲେ ଛାଡ଼ିକି ପଳେଇଥାନ୍ତା। ସେ ଆଉ କିଏ ଆସିବ କାହିଁ, ଛାଡ଼ିକି ଯିବ କାହିଁ, ତୁମେ ତ ସମ୍ଭାଳିବ ବୋଲି ହିଁ ଅଛ। ଏବଂ ସବୁ ପୁରୁଷ ହୁଏତ ସେଇ ରକମର ଯେ ସିଏ ଅସମ୍ଭାଳ। ଠାକୁର ଲେଖୁଛନ୍ତି, ଆଶା କରେ ଏହିପରି ବିନା ପ୍ରତିଦାନରେ ପତ୍ର ଲେଖି ସୁଖୀ କରିବାକୁ ଭୁଲିବନି। ସଂସାରରେ ସମସ୍ତ ହିଁ ନୂତନ। ମନେ କରି ଦେଖ, କାଲି ତୁମେ କିପରି ଥିଲ, ଆଜି ପୁଣି କିପରି ହୋଇଛ। ମୁଁ କାଲି ବା କିପରି ଥିଲି, ଆଜି ପୁଣି କିପରି ହୋଇଛି। ଆମମାନଙ୍କର ବାଲ୍ୟ କୈଶୋର କୁଆଡ଼େ ଚାଲି ଯାଇଛି, ଆମେ କିଛି ହିଁ ଠିକ ପାଉନା। ତାମାନେ ଏ କଥା ଭିତରେ ଠାକୁର କହୁଛନ୍ତି ଯେ ପ୍ରତିନିୟତ ମଣିଷ ଯଦି ତାର ନୂତନତ୍ୱକୁ ଉପଭୋଗ କରେ, ତାହେଲେ ସେ ଉପଭୋଗ୍ୟଟା ଜୀବନ୍ତ ହେଇ ଉଠେ। ଠାକୁର କହିଲେ, ନିଜର ପ୍ରିୟତମଙ୍କୁ ଯଦି ନିତ୍ୟ ନୂତନ ଭାବରେ ଉପଭୋଗ ନ କରାଯାଏ, ତାହେଲେ ଉପଭୋଗ ସ୍ଥବିର ହେଇଯାଏ। ଏ ସ୍ଥବିର କହିଲେ ସ୍ଥାଣୁ। ଆଜି ମଣିଷ ପାଖରେ ଘେସା ପିଟା ଅବସ୍ଥା ଏଥିପାଇଁ ସୃଷ୍ଟି ହେଇଛି ଯେ ମଣିଷ ପାଖରେ ନୂତନତ୍ୱ ନାହିଁ। ସେ ଦାମ୍ପତ୍ୟ ଜୀବନର ସୁଖ ହେଇପାରେ, ସିଏ ନିଜର ଜୀବନ ଚଳଣି ଭିତରେ ଚାଲୁଥିବା ପ୍ରତିଟି ସେ କର୍ମ ହେଇପାରେ। ସେଥିପାଇଁ ଗୋଟେ ସାଇକୋଲୋଜିକାଲ ଷ୍ଟଡିରେ ମୁଁ ପଢିଥିଲି ଯେ ହୁଏତ ମାସକୁ ଥରେ ଘରର ଡେକୋରେସନ ଚେଞ୍ଜ କରିବା ଦରକାର, ହେଲେ ସେଇ ଘର ନୂଆ ଲାଗେ। ଅନେକ ଜଣଙ୍କୁ ମୁଁ ଦେଖିଛି, ଏ ମୋବାଇଲରେ କଭର ସିଏ 4-6 ମାସରେ ବଦଳାନ୍ତି। ଏ କଭର ବଦଳେଇକି ବି ତାଙ୍କୁ ଏଇଆ ଫିଲ୍ ହୁଏ ଯେ ମୁଁ ଗୋଟେ ନୂଆ ହ୍ୟାଣ୍ଡସେଟ୍ ଧରିଛି। ଏଇ ନୂତନତ୍ୱ କାହାର କି ପ୍ରକାର ସେଟା ଜଣା ନାହିଁ, କିନ୍ତୁ ଯଦି ଆମେ ଜୀବନକୁ ଟିକିଏ ପର୍ଯ୍ୟବେକ୍ଷଣ କରିବାକୁ ଚେଷ୍ଟା କରିବା, ତାହେଲେ ଆମେ ଦେଖିବା ଯେ ପ୍ରକୃତରେ ଗତକାଲିଠୁ ଆଜିର ଦିନଟା ନୂତନ, କିନ୍ତୁ ସେ ନୂତନତ୍ୱର ପରିଚୟଟା ଆମେ ପାଉନା। ଠାକୁର ସେଥିପାଇଁ କହୁଛନ୍ତି ଯେ କାଲି ଆମେ କେମିତି ଥିଲେ, କ'ଣ ଥିଲେ, ଆଜି କେମିତି ହେଇଛେ, କ'ଣ ହେଇଛେ। ସମସ୍ତ ହିଁ ପରିବର୍ତ୍ତନଶୀଳ। ଆଜି ଯାହା ଦେଖୁଛ, କାଲି ଆଉ ତାହା ଦେଖିବନି। ରୂପ, ଯୌବନ, ଅର୍ଥ ସମ୍ପତ୍ତି, ଆଚାର ବ୍ୟବହାର ଇତ୍ୟାଦି ଯାହା କିଛି କୁହନା ବା ଦେଖନା, ଆଜି ଯାହା କହିବ ବା ଦେଖିବ, କାଲି ଆଉ ତାହା କହିବନି ବା ଦେଖିବନି। ସଂସାର ଚିର ନୂତନ ବା ଚିର ପରିବର୍ତ୍ତନଶୀଳ। ତେବେ କୁହ ଦେଖି, କାହାର ପରିବର୍ତ୍ତନ ନାହିଁ? ତାମାନେ ଠାକୁର ଏଠି ଧୀରେ ଧୀରେ ମାଙ୍କୁ ନଉଛନ୍ତି ସେଇ ଶାଶ୍ୱତ ପ୍ରେମର ଦିଗରେ। ଏ ଶରୀରର ମୋହ କଟିଯିବ, ସମ୍ପତ୍ତିର ଲୋଭ ତୁଟିଯିବ, କେତେ ପ୍ରକାର ଐଶ୍ୱର୍ଯ୍ୟ ଭୌତିକ ଜଗତର ସବ କିଛି କରିବାକୁ ମଣିଷ ଅସମର୍ଥ ହୁଏତ ହେଇଯାଇପାରେ। ଏ ପରିବର୍ତ୍ତନଶୀଳ ଦୁନିଆରେ ଏଠି ସୂର୍ଯ୍ୟୋଦୟ ବି ହୁଏ, ଏଠି ସୂର୍ଯ୍ୟାସ୍ତ ବି ହୁଏ, ଏଠି ଆଲୁଅ ବି ହୁଏ, ଏଠି ଅନ୍ଧକାର ବି ହୁଏ, ଏଠି ଆନନ୍ଦ ବି ହୁଏ, ପୁଣି ବିଷାଦ ବି ଆସେ। ଏ ସବୁ ପରିବର୍ତ୍ତନଶୀଳ ଜଗତ ଭିତରେ ଅପରିବର୍ତ୍ତନୀୟ କଣ? ଠାକୁର କହୁଛନ୍ତି, ତେବେ କୁହ ଦେଖି, କାହାର ପରିବର୍ତ୍ତନ ନାହିଁ? ପରିବର୍ତ୍ତନ ନାହିଁ ଆତ୍ମାର। ତୁମେ ମୁଁ ଯେତେବେଳେ ଗର୍ଭରେ ଥିଲେ, ପ୍ରାଣ ବା ଆତ୍ମା ସେତେବେଳେ ଯେପରି ଥିଲା, ଆଜି ବି ସେପରି ହିଁ ଅଛି। ଏହି ଆତ୍ମା ହିଁ ଏ ବିଶ୍ୱ ସଂସାରରେ ପ୍ରଧାନ କର୍ମୀ। ଏହି ଆତ୍ମାର ଯାହା ଇଚ୍ଛା, ତାହା ହିଁ ଘଟିଥାଏ ଏବଂ ଚିରକାଳ ହିଁ ଘଟିବ। ତାମାନେ ମଣିଷର ଆତ୍ମିକ ଜଗତ, ଯୋଉଟା ବ୍ରହ୍ମ ବିଦ୍ୟାରେ ଆମେ ନୈତିକ ଜଗତ ବୋଲି କହୁଛେ, ଏଇ ଆତ୍ମିକ ଜଗତର ଆକାଂକ୍ଷାଟା ହିଁ ତାକୁ ଶରୀର ମନ ଦେଇ ପ୍ରବର୍ତ୍ତାଇବ। ଯଦି ମଣିଷର ଆତ୍ମା ଶୁଦ୍ଧି ହୁଏ, ତାର ଶରୀର ଶୁଦ୍ଧି ହୁଏ, ତାର ମନ ଶୁଦ୍ଧି ହୁଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ସମାଧିସ୍ଥ ଅବସ୍ଥାରେ ପୁଣ୍ୟ ପୋଥିର ସର୍ବପ୍ରଥମ ଲାଇନ ଯାହା ପୁଣ୍ୟ ପୋଥିରେ ଲିପିବଦ୍ଧ ହେଇକି ଅଛି, ଠାକୁର କହିଥିଲେ the first line, "আমি চাই শুদ্ধ আত্মা।" ଏଇଆ ତ ଚାହିଁଥିଲେ ଯେ ଶୁଦ୍ଧ ଆତ୍ମା ସିଏ ଚାହିଁଥିଲେ। ଏଇ ଆତ୍ମା ହିଁ ଯଦି ଶୁଦ୍ଧ ହେଇଯାଏ, ତାହେଲେ ଆଉ କିଛି ଭାବିବାର ନାହିଁ। ଏବଂ ସେହି ଆତ୍ମାର ମିଳନ ହିଁ ବିବାହ, ବିଚ୍ଛେଦ ହିଁ ବିରହ। ଶରୀର ଦୁର୍ବଳ ହେଇଯାଇପାରେ, ମନରେ ବିଭିନ୍ନ ପ୍ରକାର କେତେ କ'ଣ ବିକାର ଆସିଯାଇପାରେ, କିନ୍ତୁ ମିଳନ ଯୋଉଠି ଆତ୍ମିକ ଥାଏ, ସେଇଟା ହିଁ ବାସ୍ତବ ମିଳନ। ଜୟ ଗୁରୁ।